लिए आपनों स्वागत जनाव छे ओडिया चटपट रसोई को आपने प्रस्तुत करबा ओडिया रे घरे घरे प्रस्तुत हेछा ता करे पता एक से आमे 2 रे 3 ग्लास पानी गरम हे पे गैस पे बसाइले ओके पटे चम्मच लुण पहले एक और एक चम्मच और इस तरह चीनी पकाए तो चाहे और इस तरह चीनी पकाए और तो बारे में ना पाना मत से पकाए के तो ये तो एक चम्मच डालने मत से ये तो पाना रखो क्या पहुँचे तो मैंने जब कम तो पानी से छोटी अगर आप पहले से छोटी से रख पर आप अपने से सूखे आप कर देने आपको सूखे आप अंकर जाओ तो ये चुका इतने पास का थोड़ी बनी तो भाई हमने पानी को पहला वो तो यहाँ पे छह दबा ये आमर फुटे आसलाने एबे आमे सूजी अड करबा आमे 3 ग्लास पानी रे अधिक पे सूजी ले छ एकंत ए अल्प अल्प सूजी अड करबे गोटे हाथे रे सूजी पकेबे एवं अन्य हाथे रे याको भला परे काटि देबे ଯେଉଁଟା ପାଣି ଏ ସୁଜି ମିଶିଯାଉଥିବ ବା ଆବଜର୍ବ କରିନେଉଥିବ ସେଇ ପର୍ଯ୍ୟନ୍ତ ଆମେ ମିଶାଇବା ସୁଜି ପାଣିରେ ଯେତେବେଳେ ଦେଖିବା ଯେ ସୁଜି ପାଣିକୁ ଟାଣୁ ନାହିଁ ସେତେବେଳେ ଭଲ କଥା ଦେଖନ୍ତୁ ଆଉ ପାଣି ସୁଜିକୁ ଟାଣୁ ନାହିଁ ଶୁଖିଲା ରହିଯାଉଛି ଏବେ ଆମେ ସୁଜି ପକାଇବା ବନ୍ଦ କରିଦେବା ଏବଂ ଏହାକୁ ଭଲ ଭାବରେ ଖାଇ ନେବା ଯେମିତି ଏହା ଭିତରେ କିଛି ଗେଟିଳା ଅଂଶ ନ ରହେ ଗ୍ୟାସ୍କୁ ସ୍ଲୋ ପକାଇବ ଏବଂ ଏହାକୁ ଧୀରେ ଧୀରେ ଭଲ ଭାବରେ ଘାଣ୍ଟି ନେବ କିଛି କରିବା ପାଇଁ କୌଣସି ବଡ଼ ଚକା ହେଲେ ବି ଛୋଟ ପତ୍ର କଲେ ଏହା ଘାଣ୍ଟି ହେବ ନାହିଁ ତାଙ୍କୁ କରି କିମ୍ବା ବଡ଼ ଗୋଟା ଫଟିଲା ବି କରିବେ ଏହାକୁ ଥଣ୍ଡା କରିବାକୁ ଛାଡ଼ିଦେବେ ଥଣ୍ଡା ହେବା ପରେ ହିଁ ଆମେ ଏହାକୁ ଚକଟିବାକୁ ଷ୍ଟାର୍ଟ କରୁ ଏବେ ଏହାକୁ ପଡ଼େଇଦେବା ହେଲେ ଦେଖୁଥିବେ ପ୍ରସ୍ତୁତ ହେଇଆସୁଛି ଏହା ଏହାକୁ ଆମେ ଭଲ ଭାବରେ ପାଣି ଦେଇ ଚକଟି ଅଟା ଭଳି ଏହାକୁ ଛୋଟ ଛୋଟ ଗୋଲ କରିଦେଲେ ଏବଂ ଏହାକୁ ଆମେ ହାତ ଦ୍ୱାରା ତାରି ପିଠାର ଆକୃତି ଦେଇଦେବା ଦେଖନ୍ତୁ ଏହିପରି ଭାବରେ ଆପଣ ଯଦି ଚାହିଁବେ ତେବେ ବେଲନା ପଟାରେ ଅଳ୍ପ ତେଲ ଲଗାଇ ଏହାକୁ ଭଲ ଭାବରେ ବେଲି ଗ୍ଲାସ୍ କିମ୍ବା ଗିନା ଦ୍ୱାରା ଏହାକୁ କଟ୍ କରି କଚରା ମଧ୍ୟ କରିପାରିବେ ସେଥିରେ ଅଧିକ ସମୟ ଲାଗିଛି ତେଣୁ ଆପଣ ହାତରେ କଲେ ଜଲ୍ଦି ହେଇଯିବେ ଦେଖନ୍ତୁ ଏହିପରି ଭାବେ ଆପଣ କରି ରଖିବେ ଏବେ ଆମେ ସେହି ପୂର୍ବରୁ ପ୍ରସ୍ତୁତ କରିଥିବା କାକେରାକୁ ତେଲ କରି ତେଲ ଗରମ କରି ଗୋଟାଏ ଗୋଟାଏ କରି ପକାଇବା ଦେଖନ୍ତୁ କାକେରା ଖୋଲି ଉପରକୁ ଉଠି ଆସିଲାଣି ଏହାକୁ ଆମେ ଲେଉଟାଇ ଦେବା କାକେରା ଗୁଡ଼ିକ ଲେଉଟାଇ ଦେଇଛେ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯେ ଛାଣିବା ଏହାକୁ ମଝିରେ ମଝିରେ ଏପଟ ସେପଟ କରିଦେବେ ଏହାକୁ ଆମେ ଛାଣିବା
আছে এবং প্রশ্ন শিক্ষার্থীরা নিজে খান এবং অন্য মানুষের মধ্যে